जय जगन्नाथ। एबे जाऊँ आम जटणी मो सांग फोन करथिला जटणी जाऊँ मो सांगर मोर जीवु जाऊँ देखु सांगर मोर चल जटणी आम गाँ देखु आम स्कूल साईपुर स्कूल देखु आम स्कूल आम जटणी जाऊँ गोटे सांगटा आने जाऊँ आम जटणी देखु रास्ता आगर पका पहुँची गलु अधा अधी बाट चकट तेलटा पकईबू तापर आपण पाखु ब्लॉग शेयर करी जाऊँ तेलटा ठंडा पीऊँ पेट्रोल पकड़ सर ठंडा पीऊँ केवल टांकी तेल पड़ो पाइब कि नहीं सांग को कहली जाकि तेल पकड़ टांकी जाकि जटन जा वीडियो शेयर कर देखु आम जाऊँ पाखापाखि गलु आहरी हाराहारी 5-7 किलोमीटर रहीगला जटणी जाऊँ देखु
ହଁ କଣ୍ଟି ହେଇଗଲୁ। ଆଉ ଯେଉଁ ଭାଇମାନେ ବି କଣ୍ଟି ଜଟଣୀ ଭିଡ଼ିଓଟା ତାଙ୍କ ପାଖକୁ ସେୟାର ହେଉଛି ଭାଇ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ ଦେଖନ୍ତୁ ଆମେ ଏବେ ପହଞ୍ଚି ଗଲୁ କଣ୍ଟି ଛକ ମେନ୍ ରୋଡ଼ରେ। ଦେଖନ୍ତୁ ହମ୍ସ ଏପଟେ ଯିବାକୁ ତ ହିଁ ପଡ଼ିବ। चेकिंग आगे देखो भाई मैंने जटणी नुआ ब्रिज तैयारी होची साइड रे जाउची
ଷ୍ଟେସନ ଆଗରେ ଅଛି। ଦେଖନ୍ତୁ ଜଟଣୀ ଓଭର ବ୍ରିଜ। ଦେଖନ୍ତୁ ଜଟଣୀ ଓଭର ବ୍ରିଜ। ରାସ୍ତାରେ ଏବେ ତିଆରି ହେଉଛି ଏଠି କିନ୍ତୁ ଜଟଣୀରେ 3 ଛକରେ ତିଆରି ହେଉଛି। ଆମେ ଯାଉଛୁ ଷ୍ଟେସନ ଦେଇକି ଗୋଟେ ଭାଇନାଙ୍କୁ ଆଣିବା ପାଇଁକା। ବାହାରେ ଥିଲେ ସିଏ ଗଞ୍ଜାମରେ। ଏପଟକୁ ଆରେ ହେ ତୋର ବାଉଳା ହେଲା ଏଠି ଆମେ ଆସିଥାନ୍ତେ। ଆମେ ସେପଟେ ଯାଇଥାନ୍ତେ ସେପଟେ ସେପଟେ ଯାଇଥାନ୍ତେ ଖାଇବା ମନ୍ଦିର ଓଲା ଟେକିବା କେଉଁ ସାଇବା ମନ୍ଦିରଟି ଯାଇଥାନ୍ତେ ଉପରେ ଯାଇଥାନ୍ତେ ସେପଟେ ଯାଇଥାନ୍ତେ ସିଏ କହିଲୁ ଏପଟେ ଆସିବ ପାରାଘାଟ ଆସିବ। ଷ୍ଟେସନ ପାଖରେ ପହଞ୍ଚିଲୁ। ଷ୍ଟେସନ ଭିତରୁ ଯାଇକି ଆପଣଙ୍କୁ ବ୍ଲଗ ସେୟାର କରୁଛି। ଆମେ ଏବେ ନେଇକି ଆସିଲୁ ଭାଇମାନେ ଦେଖନ୍ତୁ। ଭାଇନାଙ୍କୁ ଆଣିବା ପାଇଁ ଯାଇଥିଲୁ ଷ୍ଟେସନ ଦେଇକି ଆସିଲୁ। 3 ଜଣ ଯାଇଥିଲୁ। ଭାଇନା ଆସିଲେ। ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।